ଜୟ ମା ବୈଷ୍ଣବୀ ଦେବୀ। କାଲିଠୁ ମୋ ଝିଅକୁ କାଶ ହେଉଛି, ସେଥିପାଇଁ ମୁଁ ହସ୍ପିଟାଲ ଆସିଥିଲି। ସେଠିକି ଯାଇ ଦେଖିଲି ଯେଉଁ ହସ୍ପିଟାଲ ବନ୍ଦ ଅଛି, କାହିଁକିନା ସେ ମାନେ ଅଙ୍ଗନବାଡ଼ିରେ ହିଁ ହସ୍ପିଟାଲଟା, କିନ୍ତୁ ଔଷଧ ବହୁତ ଭଲ କାମ ଦିଏ। ତ ପଳେଇ ଆସିନି। ଆସିଲା ବେଳେ ଦେଖିନି, ମାନେ ରୁମ୍ ପାଖରେ ହିଁ ଗୋଟେ ପୂଜା ହେଉଥିଲା, ସେଠି ଅନ୍ନଦାନ ହେଉଥିଲା। ମୋତେ ବହୁତ ପସନ୍ଦ, ମାନେ ବହୁତ ଭଲ ଲାଗେ ସେଠି ମାନେ ଠାକୁର ଭୋଗ ଖାଇବା ପାଇଁ। ସେଥିପାଇଁ ତାର ପ୍ରସାଦ ଖାଇ ଦେଇଥିଲି। ତାପରେ ସନ୍ଧ୍ୟାରେ କି ଯାଇଥିଲୁ ଆମେ ମାନେ ମାର୍କେଟକୁ। ଏଠି ମାନେ ଶନିବାର ମାର୍କେଟ ବସେ। ଏଠି କଳମ ଶାଗ ହିଁ ମିଳେ। ହାଇଦ୍ରାବାଦରେ କଳମ ଶାଗ ମିଳିବା ବହୁତ ମୁସ୍କିଲ, କିନ୍ତୁ ଏ ଯେଉଁ ମାଉସୀ ଅଛନ୍ତି, ତାଙ୍କ ପାଖରେ କଳମ ଶାଗ ମିଳେ। ଶନିବାରକୁ ଶନିବାର ଏ କଳମ ଶାଗ ହିଁ ମିଳେ ମୋତେ ଖାଇବା ପାଇଁ। ତାପରେ ଆସିଲା ସମୟରେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଆଇସ୍କ୍ରିମ୍ ଖାଇ ଖାଇ ରୁମ୍କୁ ପଳେଇ ଆସିଲୁ। ଦିଦିଙ୍କ ଘରକୁ ଯାଇଥିଲି। ଦିଦି କହିଲେ ଯେ ଆଜି ପୁଚକା ବନେଇବା। ତ ମୁଁ, ହଉ ଠିକ୍ ଅଛି, ପୁଚକା ବନେଇବା। ପୁଚକା ପାଇଁକି ମାନେ ବାହାରୁ ପୁଚକା ଗୁଡ଼ାକ କିଣି ଆଣିଥିଲେ, କିନ୍ତୁ ତାର ମସଲା ଆଉ ଖଟା ପାଣି ରୁମ୍ରେ ବନେଇଥିଲେ। ତାର ବହୁତ ବଢ଼ିଆ ଲାଗୁଥିଲା। ରହିଲି, ଜୟ ଜଗନ୍ନାଥ।